ପ୍ରସିଦ୍ଧ କଟକ ନଗରରେ ଦୀର୍ଘ ଦିନ ଧରି ପ୍ରତିବର୍ଷ ଗଣେଶ ମହୋତ୍ସବ ଯେଭଳି ପାଳିତ ହୁଏ, ଏ ବର୍ଷ ମଧ୍ୟ ଧୁମଧାମରେ 2024ର ଗଣେଶ ମହୋତ୍ସବ ପାଳନ କରାଯିବ। 7 ତାରିଖରୁ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଏ ଗଣେଶ ମହୋତ୍ସବ ପାଳନ ହେବ। ପ୍ରଥମ ଦିନର ଅତିଥି ଅଛନ୍ତି ଆମର ପ୍ରିୟ ସାଂସଦ ଭର୍ତ୍ତୃହରି ମହତାବ ମହାଶୟ, ଶେଷ ଉଦ୍ଘାଟନ କରିବେ। ଉଦଯାପନ କରିବେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ। ଏ 15 ଦିନ ଧରି ବିଭିନ୍ନ ପ୍ରତିଷ୍ଠିତ ରାଜନୈତିକ ନେତା ଠାରୁ, କଳାକାର ଠାରୁ, ପଦ୍ମଶ୍ରୀ, ପଦ୍ମବିଭୂଷଣ ପାଇଥିବା କଳାକାରମାନଙ୍କ ଠାରୁ ପ୍ରତ୍ୟେକ ଦିନ ସେମାନେ ଅତିଥି ଭାବେ ସେମାନେ ଆସିବେ, ବିଭିନ୍ନ ବିଷୟମାନେ ରଖିବେ, ତର୍କ, ବିଭିନ୍ନ ଆଲୋଚନା। ଆଉ ଏ ଗଣେଶ ମହୋତ୍ସବକୁ ପ୍ରାୟ ପାଖାପାଖି 1500 କ୍ଲବକୁ ନିମନ୍ତ୍ରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 300-400 କ୍ଲବ ନିମନ୍ତ୍ରଣ ସରିଲାଣି, ଆସିବେ ବୋଲି ପ୍ରତିଶ୍ରୁତି ଦେଇସାରିଲେଣି। ତେଣୁ ଏ ବିରାଟ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ସାମିଲ ହେବା ପାଇଁ ଆମେ ସମସ୍ତେ ନିବେଦନ କରୁଛୁ। ଆଜି ଚଳିତ ବର୍ଷ 31 ବର୍ଷରେ ପଦାର୍ପଣ କରୁଛି। ଏହି ମେସେଜଟାକୁ ସବୁ ଗଣେଶ ଭକ୍ତ ଏବଂ କଟକ ସହରବାସୀ ଏବଂ ଓଡ଼ିଶାବାସୀକୁ ଏଇ ମେସେଜଟା ଆପଣମାନଙ୍କ ମାଧ୍ୟମରେ ପହଞ୍ଚାଇବା ହେଉଛି ଆମର ମୂଳ ଲକ୍ଷ୍ୟ। ଦୀର୍ଘ ବର୍ଷ ଧରି ଆମେ ଉଦ୍ୟମ କରିଆସୁଛୁ ଯେ କିଭଳି ଭାବରେ ବମ୍ବେରେ ଯେଉଁଭଳି ଭାବରେ ଗଣେଶ ପୂଜା ହେଉଛି ଦୀର୍ଘ ଦିନ ଧରି, ଆମେ ସେଇଭଳି ଭାବରେ ସେଇ ଢଙ୍ଗରେ ତାକୁ ନେବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବୁ, ଧୀରେ ଧୀରେ ସଫଳ ହେବାକୁ ଯାଉଛୁ। ଛୋଟ ହଲ୍ରୁ ଆସିକି ବାଲିଯାତ୍ରା ପଡ଼ିଆରେ ଆମେ ପହଞ୍ଚିଲୁଣି। ଆଉ କିଛି ଦିନ ପରେ, ଆର ବର୍ଷ ହେଇପାରେ, ତଳ ବାଲିଯାତ୍ରା ପଡ଼ିଆକୁ ଆମେ ଯାଇପାରୁ। ଏଇଟା ଗୋଟେ ମିନି ବାଲିଯାତ୍ରାର ରୂପ ନେଇପାରେ, କାରଣ ଯେଉଁଠି ହେଉଛି ବର୍ତ୍ତମାନ ଉପର ବାଲିଯାତ୍ରା ପଡ଼ିଆରେ, ସେଠି ଗୋଟେ ମେଳା କରାଯାଉଛି ଏବଂ ଦୀର୍ଘ ଦିନ ଧରି ଆମର ଏଇ କାର୍ଯ୍ୟକ୍ରମଟାକୁ ଆମେ କରିବାକୁ ଯାଉଛୁ। ସମସ୍ତ ସ୍ତରର ବ୍ୟକ୍ତିମାନଙ୍କୁ, ବରିଷ୍ଠ ନାଗରିକଙ୍କଠୁ ଆରମ୍ଭ କରି, ମହିଷୀ ମହିଳାଙ୍କଠୁ ଆରମ୍ଭ କରି, ଯୁବକମାନଙ୍କଠୁ ଆରମ୍ଭ କରି, ଛାତ୍ରମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଆ ଦେହରେ ଆମେ ସାମିଲ କରିବାକୁ ବ୍ୟବସ୍ଥା ପ୍ରଚେଷ୍ଟା କରିଛୁ ଆ ଭିତରେ। ତେଣୁ ଆମର ଦୃଢ଼ ବିଶ୍ୱାସ, ଆମେ ଯେଉଁ ଭଳି ଭାବରେ 7ଠୁ 20 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟକ୍ରମ ଆ ଦେହରେ ରଖିଛୁ, ଆପଣମାନଙ୍କୁ ସବୁ ଗୋଟିଏ ଗୋଟିଏ ଏଇଥିରୁ ଦେବୁ। ଆପଣମାନେ ୟାକୁ ଆପଣମାନଙ୍କର ଗଣମାଧ୍ୟମ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆକୁ ପ୍ରଚାର କଲେ କଟକରେ ଥିବା ସମସ୍ତ ଗଣେଶ ପ୍ରେମୀମାନେ ଏବଂ ସାଧାରଣ ବ୍ୟକ୍ତିମାନେ ଜାଣିପାରିବେ ଯେ ଗୋଟେ ବିରାଟ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଆମେ ଗୋଟେ ଶୋଭାଯାତ୍ରା ରଖିଛୁ। ଗଣେଶ ପୂଜା ଦିନ ସନ୍ଧ୍ୟା ଅପରାହ୍ନ 3ଟାରୁ ଆରମ୍ଭ କରିବା, ସେଇଟା ଯାଇ ପହଞ୍ଚିବ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ। ଯେଉଁ ବାଟ ଦେଇ ଯିବ, ନିଶ୍ଚିତ ଭାବରେ ସେଇ ବାଟରେ ଲୋକମାନେ ଜାଣିବେ ଯେ ଆମର ଏଇ କାର୍ଯ୍ୟକ୍ରମଟି କରାଯାଉଛି। ତେଣୁ ଆମର ବିଶେଷ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଗଣେଶ କ୍ଲବମାନଙ୍କୁ କ'ଣ କରାଯାଉଥିଲା, ଆଗେ କ୍ଲବମାନଙ୍କ ଭିତରେ ନିଜ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଉଥିଲା। ସେଇଟା ଧୀରେ ଧୀରେ ଲୋକମାନଙ୍କ ଭିତରେ ପ୍ରତିଯୋଗିତା ଆସିଯାଇଛି। ସୁନ୍ଦର ମୂର୍ତ୍ତି ଯେଉଁମାନେ କରିଛନ୍ତି, ତାଙ୍କୁ ଆମେ ବ୍ୟବସ୍ଥା ତାଙ୍କ ପାଇଁ କରିଛୁ, ତାଙ୍କୁ ଶ୍ରୀ ଗଣେଶ ସମ୍ମାନ ଦିଆଯିବ। ଯେଉଁମାନେ ଭଲ ସାଜସଜା କରୁଛନ୍ତି, ତାଙ୍କୁ ମଧ୍ୟ ଦେବୁ। ଯେଉଁମାନେ ଶାନ୍ତି ଶୃଙ୍ଖଳାରେ ବିସର୍ଜନ କରିଛନ୍ତି ଗତ ବର୍ଷ, ସେମାନଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରାଯିବ। ଚଳିତ ବର୍ଷ ମୁକ୍ତ ଗଣେଶ ପୂଜା, ପଲିଥିନ୍ ମୁକ୍ତ ଗଣେଶ ପୂଜା, ଏଇଭଳି ଭାବରେ କଲେ ତା'ର ପ୍ରଭାବ ଆମର ଯୁବ ସମାଜ ଉପରେ ପଡ଼ିବ, ଏ ଭରସା ବିଶ୍ୱାସ ଅଛି। ଯୁବ ସମାଜମାନଙ୍କୁ ଏକତ୍ରିତ କରିବା ମୁଖ୍ୟ ଲକ୍ଷ୍ୟ ଆମର ହେଉଛି ଯେ ଯୁବ ସମାଜ ଯଦି ଏକତ୍ରିତ ହେବେ, ତାହେଲେ କଟକର ଏବଂ ଓଡ଼ିଶାର ମଧ୍ୟ ଉନ୍ନତି ହୋଇପାରିବ। କଟକର ଯୁବକମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହୋଇପାରିବ। କଟକରେ ଗୋଟିଏ ଏକତା ଆସିବ ଗଣେଶ ପୂଜା ମାଧ୍ୟମରେ। ଆମେ ତ ସଫଳତା ଆଡ଼କୁ ଯାଉଛୁ। ଆହୁରି ମଧ୍ୟ ଆମେ ଭାବିଛୁ, ଯେଉଁଭଳି ଭାବରେ ଆମର କଟକରେ ଦୁର୍ଗା ପୂଜା କମିଟି ସବୁ ଅଛି, ଯେଉଁ ଶାନ୍ତି କମିଟି ଅଛି, ସେଇଭଳି ଭାବରେ ଆମ ଗଣେଶ ପୂଜା କମିଟିରେ ମଧ୍ୟ ସମସ୍ତ କ୍ଲବମାନଙ୍କୁ ଆମ ସହିତ ସଭ୍ୟ କରିକି ଆମେ ତାକୁ ସାମିଲ କରିବା ପାଇଁ। ଆମର ଆମ ସାଙ୍ଗରେ ତ ଅଛନ୍ତି 300 ଉପରେ କ୍ଲବ୍ ଅଛନ୍ତି। ବର୍ତ୍ତମାନ ଆମେ ତାକୁ ଚାହୁଁଛୁ 1500 କ୍ଲବ୍କୁ ଆମ ସହିତ ସାମିଲ କରିବା ପାଇଁ। ଆମର ତ 7 ତାରିଖରୁ ଆରମ୍ଭ ହେବ, 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ କିଛି କିଛି ପ୍ରତିଷ୍ଠିତ ଗଣେଶ କ୍ଲବ୍ମାନଙ୍କୁ ଆମେ ସେଠାରେ ସମ୍ମାନିତ କରିବୁ। ଗଣେଶ ମହୋତ୍ସବର ଆବାହକ, ଆବାହିକା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଣେଶ ମହୋତ୍ସବର 31ତମ ଗଣେଶ ମହୋତ୍ସବ ଉଦ୍ଦେଶ୍ୟ ପ୍ରତିଷ୍ଠା ଦିବସ ଅବସରରେ ଆସନ୍ତା ଗଣେଶ ଚତୁର୍ଥୀ ଦିନ ଅପରାହ୍ନ 3ଟା ସମୟରେ ଆମର ଗଣେଶ ପ୍ରସେସନ୍ ବାହାରିବ ଏବଂ ତାହା ମଙ୍ଗଳାବାଗ ମାଛ ବଜାର ଦେଇ ଆମର ବାଲିଯାତ୍ରା ଉପର ପଡ଼ିଆରେ ପହଞ୍ଚିବେ ଏବଂ ସେଠାରେ ଗଣେଶଙ୍କର ଆବାହନ କରାଯିବ ଏବଂ ଏହା 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।